ଇସ୍ରାଏଲର ଡାକ୍ତରମାନେ ଜଣେ ପିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି। ସେମାନେ ଏଭଳି ଏକ ଅପରେସନ କରିଛନ୍ତି ଯାହାକି ବିଶ୍ୱାସଯୋଗ୍ୟ ନୁହେଁ। ମେରୁଦଣ୍ଡରୁ ମୁଣ୍ଡ ଅଲଗା ହୋଇପଡ଼ିଥିଲେ ସେମାନେ ଏହାକୁ ଯୋଡ଼ିବାରେ ସଫଳ ହୋଇଛନ୍ତି। ଡେଲି ମେଲରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏକ ଦୁର୍ଘଟଣାରେ 12 ବର୍ଷୀୟ ସୁଲେମାନ ହାସନ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନା ଅଣାଯିବା ପରେ ଚିକିତ୍ସା କରୁଥିବା ଡାକ୍ତର ସୁଲେମାନଙ୍କ ବଞ୍ଚିବା ଆଶା କ୍ଷୀଣ ବୋଲି କହିଥିଲେ। ମେରୁଦଣ୍ଡରୁ ସୁଲେମାନଙ୍କ ମୁଣ୍ଡକୁ ସଂଯୋଗ କରୁଥିବା ଅଂଶ ଅଲଗା ହୋଇଯାଇଥିଲା। ଏହାକୁ ଇଣ୍ଟରନାଲ୍ ଡିକ୍ୟାପିଟେସନ୍ କୁହାଯାଏ। ଏହି ଘଟଣାରେ 70% ଲୋକ ଘଟଣାସ୍ଥଳରେ କିମ୍ବା ଡାକ୍ତରଖାନା ଅଣାଯିବା ବାଟରେ ମୃତ୍ୟୁବରଣ କରିଥାନ୍ତି। ମାତ୍ର ସୁଲେମାନଙ୍କ ଭାଗ୍ୟ ଏତିକି ଭଲ ଯେ ତାଙ୍କ ମୁଖ୍ୟ ଶିରା କ୍ଷତିଗ୍ରସ୍ତ ହୋଇନଥିଲା, ଏହା ରକ୍ତ ସଞ୍ଚାଳନ ବଜାୟ ରଖିଥିଲା। ବହୁ କଷ୍ଟରେ ରଡ୍, ସ୍କ୍ରୁ, ପ୍ଲେଟ୍ସ ଓ ବୋନ୍ ଟ୍ରାନ୍ସପ୍ଲାଣ୍ଟ କରି ବ୍ୟବହାର କରାଯାଇ ସୁଲେମାନଙ୍କ ଅପରେସନ୍ କରାଯାଇଥିଲା। ଏବେ ସେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ଡାକ୍ତର ଓହାଦ ଇନାଫ ଓ ଜୀବା ଆଶାଙ୍କ ମତରେ ସୁଲେମାନଙ୍କୁ ଏବେ କୌଣସି ସ୍ନାୟୁଜନିତ କିମ୍ବା ସେନ୍ସରୀ ଅସୁବିଧା ଦେଖିବାକୁ ମିଳୁନାହିଁ। କିଛି ସମୟ ପର୍ଯ୍ୟନ୍ତ ଫିଜିଓଥେରାପି ଦେବା ପରେ ସେ ପୂର୍ବ ଭଳି ମୁଣ୍ଡ ଓ ବେକ ହଲାଇ ପାରିବେ ବୋଲି ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।